ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୌସୁମୀ ବର୍ଷାର ପ୍ରଥମ ଦିନରେ ଭୁଶୁଡ଼ିଛି ଚାରିମହଲା କୋଠା, ଯେଉଁଥିରେ 11 ଜଣ ମୃତ ହୋଇଛନ୍ତି ଆଉ 8 ଜଣ ମଧ୍ୟ ଆହତ ହୋଇଛନ୍ତି। ଆହୁରି ବହୁତ ଜଣ ଚାପି ହୋଇଥିବା ସନ୍ଦେହ କରାଯାଉଛି, କାରଣ କୋଠା ଭୁଶୁଡ଼ିବା ପରେ ସେଠାରେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ କୋଠାଟି ଭୁଶୁଡ଼ିଛି ସେ କୋଠା ପାଖରେ ଅଲଗା ଆଉ ଏକ କୋଠା ମଧ୍ୟ ସେଟା ବି ମାନେ ଧସେଇ ଯାଇଛି, କାରଣ ସେ କୋଠାଟା ବି ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଅଛି। କାରଣ ଯେତେବେଳେ ପାଣି ବର୍ଷା ହୋଇଥିଲା, ପାଣି ଜମି ଯାଇଥିଲା, ଜମିଗଲା ଫଳରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଚାରିମହଲା କୋଠାଟି ଗଡ଼ି ପଡ଼ିଥିଲା, ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ 11 ଜଣଙ୍କର ମୃତ୍ୟୁ ଘଟିଛି ଆଉ 8 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାଟି ଘଟିଛି ଆମର ମୁମ୍ବାଇରେ ଘଟିଛି, କାରଣ ମୌସୁମୀ ବର୍ଷାର ପ୍ରଥମ ଦିନରେ ହିଁ ଏମିତି ଅଶୁଭ କଥା ଆମେ ଘଟିଛି ଆମେ କହିପାରିବା। ଚାରିମହଲା କୋଠା ଭୁଶୁଡ଼ିଛି, ଯାହାଫଳରେ ଆଉ 11 ଜଣଙ୍କର ମୃତ୍ୟୁ ଘଟିଛି, 8 ଜଣ ଫସିକି ରହିଛନ୍ତି। ତା ପାଖକୁ ଲାଗିଥିବା ଆଉ ଏକ କୋଠା ମଧ୍ୟ ଧସେଇ ଯାଇଛି, ବିପଦ ସଂକୁଳ ଅବସ୍ଥାରେ ଅଛି। ସେ କୋଠାରୁ ସମସ୍ତ ଲୋକଙ୍କୁ ପୋଲିସ ବାହାର କରି ଆଣିଛି, ନିଶ୍ଚିତ ଭାବରେ ଆମେ କହିପାରିବା। ଆହୁରି ବହୁତ ଲୋକ ଫସିଥିବା ସନ୍ଦେହ କରାଯାଉଛି, ଯାହା ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ଆହୁରି ଜଣାପଡ଼ିନି। ଆଉ ମୃତକଙ୍କ ସଂଖ୍ୟା ମେ ବି ବଢ଼ିପାରେ, କାରଣ କୋଠାଟି ମାନେ ଯେଉଁ ବର୍ଷା ହୋଇଥିଲା, ବର୍ଷା ହେବା ଫଳରେ ପାଣି ଜମିଲା ଫଳରେ ହିଁ ଚାରିମହଲା କୋଠାଟି ଗଡ଼ି ପଡ଼ିଥିଲା। ନିଶ୍ଚିତ ଭାବରେ ମୌସୁମୀର ଆଜି ହିଁ ପ୍ରଥମ ଆଗମନ, କାରଣ ଆମର ଓଡ଼ିଶାକୁ ବି ଛୁଇଁବାର ଅଛି, ଆଜି ପାଖରୁ ହିଁ ବର୍ଷା ହେବାର ଅଛି। ନିଶ୍ଚିତ ଭାବରେ ଆପଣମାନେ ସଚେତନ ରୁହନ୍ତୁ, କାରଣ ପ୍ରବଳ ବର୍ଷା ହେବାର ସଙ୍କେତ ରହିଛି, ତା ସହିତ ମଧ୍ୟ ପବନ ହେବାର ମଧ୍ୟ ସଙ୍କେତ ରହିଛି। ନିଶ୍ଚିତ ଭାବରେ ବର୍ଷା ପବନ ସମୟରେ ଆପଣ ଟୋଟାଲି ବାହାରକୁ ଯାଆନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ, ଘର ଭିତରେ ରୁହନ୍ତୁ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ କମେଣ୍ଟ କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।